কণ্টাবাঞ্জী নগর কংগ্রেস পক্ষরু আজি কণ্টাবাঞ্জী এনএসি অফিস ঘেরাও করা যাইছি। নগর কংগ্রেস কমিটি অধ্যক্ষ ডম্বরুধর বেহরাঙ্ক নেতৃত্বে কংগ্রেস দলীয় কর্মীমানে স্থানীয় কংগ্রেস অফিসরু বাহারি সহর মুখ্য রাস্তা দেই এনএসি অফিস পর্যন্ত পৌঁছিছিলে। সেঠারে এনএসি কার্যনির্বাহী অধিকারীঙ্ক বিরোধে ব্যাপক দুর্নীতি হউথবা ব্যবসায়ীমানঙ্কু হইরাণ হরকত করুথবা ভলি অভিযোগ করিথিলে আন্দোলনকারী। এই আন্দোলনরে স্থানীয় বিধায়ক সন্তোষ সিং সালুজা মধ্য সামিল রহিথিলে। দল তরফরু মুনসিপাল ডাইরেক্টরঙ্ক উদ্দেশ্যরে কণ্টাবাঞ্জিত অতিরিক্ত তহসিলদারঙ্ক জরিয়ারে বার দফা দাবিপত্র প্রদান করা যাইথিলা। কণ্টাবাঞ্জি বণিক সংঘ আন্দোলনকু সমর্থন জনাই দোকান বাজার বন্ধ করি আন্দোলনরে যোগদান করিথিলে। রিপোর্ট বিটিভি ওড়িয়া। ମୁନ୍ସିପାଲ୍ ଆଡମିନିଷ୍ଟ୍ରେସନକୁ ବାର ଦଫା ଦାବିରେ ବା ଦୁର୍ନୀତିରେ ଆମେମାନେ ଗୋଟେ ମେମୋରିୟମ୍ ଦେଇଛୁ। ମାନ୍ୟବର ସବ୍କଲେକ୍ଟରଙ୍କ ଜରିଆରେ ଦେବାର ଥିଲା, କିନ୍ତୁ ସବ୍କଲେକ୍ଟର ନ ଆସିଥିବାରୁ ତହସିଲଦାରଙ୍କ ଜରିଆରେ ଦେଇଛୁ। ବିଶେଷ କରି କଟାବଲି ଇଓ ଯେନ୍ ଭାବରେ କଟାବଲି ଏନ୍ସିରେ ଦୁର୍ନୀତି କରିଛନ୍ତି ସେ ଉପରେ ଆମେ ଦେଇଛୁ। ଘଣ୍ଟାବାଞ୍ଜିରେ ତିନିଟା ସେଲ୍ଫି ଜଏଣ୍ଟ କିଣା ଟେଣ୍ଡରରେ ଆପଣର ୱେୟାର ହାଉସ୍ର ବିଲ୍ଡିଂ ଭଙ୍ଗା ଡେମୋଲିସ୍ ଯେଉଁଟା କରାଯାଉଛେ ତାର ସମାନ ପତର ଏବଂ ଡିମୋଲିସ୍ କରିବାଟା ସେଟା ବିନା ଟେଣ୍ଡରରେ ଆରାମସେ ପଛେ ଯେନ୍ ଜାଗାରେ ଗରିବମାନଙ୍କୁ ଥଇଥାନ କରାହେବା ସେ ଜାଗାରେ ମାଟି ଫିଲପ୍ ଯେନ୍ଟା କରାଯାଉଛେ ହାଇୱେ ଦ୍ୱାରା ସେଟା ବିନା ଟେଣ୍ଡରରେ କରାଯାଉଛେ। ଏବଂ ବିଶେଷ କରି ବଜାର ସାପ୍ତାହିକ ବଜାର ଯେନ୍ଟା ଅପସନ୍ ହେଲା ନିଜେ ଯାଇଥିଲେ 6,11,000 ହାଏଷ୍ଟ ବିଲ୍ଡରକେ ଦେବାର କଥା, କିନ୍ତୁ 5,11,000 ଯେନ୍ ସେକେଣ୍ଡ ହାଇଏଷ୍ଟ ଥିଲା ତାକୁ ଦିଆଗଲା। ଏବଂ ସେଥିରେ ସାଇକେଲ ଷ୍ଟାଣ୍ଡରେ ପେପରରେ ବି ଆଡ଼ଭର୍ଟାଇଜମେଣ୍ଟ ଅଛି, ସାଇକେଲ ଷ୍ଟାଣ୍ଡ ସେଥିରେ ନଥିଲା। ଲକ୍ଷେ ଟଙ୍କା ଏଥିରେ ବି ଲାଞ୍ଚ ଖାଇବାର ଅଭିଯୋଗ କରି ହେଇ ସେ 5,11,000 ସେକେଣ୍ଡ ବିଲ୍ଡରରେ ଦେଇଛନ୍ତି। ଏନ୍ଏସ୍ସି ଷ୍ଟାଫ୍କୁ ମିସ୍ବିହେଭ୍ କରାଯାଉଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରା ଦେଇଥିବା ଅର୍ଡ଼ର କର୍ମଚାରୀମାନଙ୍କର ଜଏନିଂର ସେଟାକୁ ବି ସେ ଜଏନିଂ ପାଇଁ ମନା କରିଛନ୍ତି, ରିଫ୍ୟୁଜ୍ କରିଛନ୍ତି। ଏବଂ ବିଶେଷ କରି କିଛି ଦିନ ହେଲାଣ ବ୍ୟବସାୟୀମାନଙ୍କୁ ଆପଣ ଟ୍ରେଡିଂ ଲାଇସେନ୍ସ ପାଇଁ କହୁଛନ୍ତି, କିନ୍ତୁ ୱେବସାଇଟ୍ ବନ୍ଦ ଅଛି ଏବଂ ଯେଉଁମାନେ ବି ୱେବସାଇଟ୍ରେ ଆପ୍ଲାଏ କରୁଛନ୍ତି ତାଙ୍କୁ ବି ଏଠି ଦିଆଯାଉନି ଏବଂ ଫେକ୍ଟିଂ ଦିଆଯାଉଛି କି ତୁମ ନାଁରେ ଆମେ ଥାନାରେ ରିପୋର୍ଟ କରିଦେମୁ ବୋଲି। ଏବଂ ଏନ୍ଏସି ଅଫିସର 7 ଦିନରେ ହାରାହାରି ଗୋଟେ ଦିନ ଆସୁଛନ୍ତି, ଆଉ ଯେଉଁଦିନ ଆସୁଛନ୍ତି ଏସବୁ ଗଣ୍ଡଗୋଳ କରିକରି ଲୋକ ଲୋଚନକୁ ଆଜିବାର ଆସିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ବଡ଼ କଥା ହେଲା, ଏନ୍ଏସିର ବଡ଼ କାମ ହେଲା ସାଫ ସଫାଇ ଅଲିଆ ଗାଁରେ ରହିବା କଥା ନୁହଁ, କିନ୍ତୁ ଠିକାଦାର ସହ ମିଶି ଦୁର୍ନୀତି କରି ମାସ ମାସ ଏନ୍ଏସି କଟାବାଞ୍ଜିର ରାସ୍ତାଘାଟ ସଫା ହୋଇନି। ଏସବୁ ଦୁର୍ନୀତିକୁ ନେଇ 12 ଦଫା ଅଭିଯୋଗକୁ ନେଇ ଆମେ ମ୍ୟୁନିସିପାଲ୍ ଆଡମିନିଷ୍ଟ୍ରେସନକୁ ତାଙ୍କର ବିରୋଧରେ ତଦନ୍ତ କରିବା ପାଇଁ ଆମେ ଆଜି ଦାବି ଜଣାଇଛୁ। ଧନ୍ୟବାଦ।